जय श्री राम राम नाम। दिने देवसी नारद देखिले हनुमान एक पत्थर उपरे बसी अश्रु पूर्ण नयन रे राम नाम लेखुचंती। नारद पचारिले, हे पवन पुत्र, आपण तो साक्षात शिवଙ୍କ अंश। ଆପଣଙ୍କ ପାଖରେ ସବୁ ସିଦ୍ଧି ଅଛି, ତଥାପି ଆପଣ ଦିନ ରାତି କାହିଁକି ରାମ ନାମକୁ ଜପ କରୁଛନ୍ତି ବା ଲେଖୁଛନ୍ତି? ରାମ ନାମ ଲେଖିଲେ କଣ ପୁଣ୍ୟ ମିଳେ? ହନୁମାନ ନାରଦଙ୍କୁ ପ୍ରଣାମ କରି କହିଲେ, ହେ ଦେବଶ୍ରୀ ନାରଦ, ରାମ ନାମ ଲେଖିବା କେବଳ ଏକ କର୍ମ ନୁହେଁ। ରାମ ନାମ ଲେଖିବା ଏକ କର୍ମ ନୁହେଁ, ଏହା ଏକ ସମର୍ପଣ। ଏହା ହେଉଛି ଏକ ସମର୍ପଣ। ପଥରରେ ରାମ ନାମ ଲେଖିଲେ ସେ ସମୁଦ୍ରରେ ଭାସେ। ଆମେ ସମସ୍ତେ ଜାଣିଛେ ପଥରରେ ରାମ ନାମ ଲେଖିକି ସେତୁବନ୍ଧ ଯେତେବେଳେ ବାନ୍ଧିଲେ ସେଇ ପଥରରେ ଲେଖା ଥିବା ରାମ ନାମ ପଥର ଗୁଡିକ ଭାସିଥିଲା। ଆଉ ହୃଦୟରେ ରାମ ଲେଖିଲେ ମଣିଷ ସଂସାରରୁ ତରିଯାଏ। ହନୁମାନ କହିଲେ, ହେ ମୁନିବର, ଯେଉଁମାନେ ବର୍ଷ ବର୍ଷ ଧରି ତପସ୍ୟା କରନ୍ତି ସେମାନେ ଯେଉଁ ଫଳ ପାଆନ୍ତି ରାମ ନାମ ଲେଖିଲେ ତାଠାରୁ ଅଧିକ ଫଳ ମିଳେ। ଶାସ୍ତ୍ର କହେ, ଯିଏ ଭକ୍ତିର ସହ ଲକ୍ଷେ ବାର ରାମ ନାମ ଲେଖେ ତାର ପିତୃପୁରୁଷ ତରିଯାଆନ୍ତି, ନିଜେ ବି ତରିଯିବା। ମୁଁ ପ୍ରତିଟି ଶ୍ୱାସରେ ସେ ନାମ ମୁଁ ଲେଖୁଛି। ନାରଦଙ୍କୁ ହନୁମାନ ମନେ ପକାଇ ଦେଲେ, ଆପଣ ହିଁ ତ ରତ୍ନାକର ଦାସୀକୁ ମରାମରା କହିବାକୁ କହିଥିଲେ। ସେହି ଅଲଟା ନାମ ଜପ କରି ସେ ବାଲ୍ମୀକି ହେଲେ। ଯଦି ଅଲଟା ନାମରେ ଏତେ ଶକ୍ତି ଅଛି, ତେବେ ସିଧା ନାମ ଲେଖି କଣ ନ ପାଇବା? କଣ ହବ? କଣ ନ ହବ? ନାରଦ ପଚାରିଲେ, ଏହି ନାମ ଲେଖିବାର ସୀମା କଣ? ଏହି ନାମ ଲେଖିବାର ସୀମା କଣ ଅଛି କି? ହନୁମାନ ନିଜ ଛାତି ଦେଖାଇଲେ, ଯେଉଁଠି ପ୍ରତିଟି ଅସ୍ଥି ଓ ମାଂସପେଶୀରେ ରାମ ନାମ ଅଙ୍କିତ ଥିଲା। ଜୟ ହନୁମାନ, ଜୟ ବଜରଙ୍ଗ।